ହାଇ ଗାଇସ୍, ଜୟ ଜଗନ୍ନାଥ। ଭଲ କଥା ଗୋଟେ ଭାବିଲି କହିବା ପାଇଁ, ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ। କଥା ହେଲା ଏଇଆ, ଆଜିକାଲି ଲୋକମାନେ ବହୁତ ତାଙ୍କ ଲାଇଫ୍ରେ ବହୁତ ଫାଷ୍ଟ ଅଛନ୍ତି, ଯେଉଁଟା କରିବା ନିହାତି ଆବଶ୍ୟକ। କିନ୍ତୁ ତାପରେ ଆଜିକାଲି ଆଉ କିଛି ଲୋକ ଅଛନ୍ତି, ନିଜ ଲାଇଫ୍ଟାକୁ ସେମାନେ ଗନ୍ଧା ଚିଜ୍ରେ ଦେଖୁଛନ୍ତି, ମାନେ ନିଜକୁ ନିଜ ଗୋଟେ ଗିଲ୍ଟି ଫିଲ୍ କରୁଛନ୍ତି। ତାଙ୍କମାନଙ୍କ ପାଇଁ ଏ କଥା, ଭାଇମାନେ, ସବୁଦିନ ଏ କଷ୍ଟ ଆସେନି। ଯେତେବେଳେ ବି ଆସେ, କିଛି ଦିନ ପାଇଁ ଆସେ, କିଛି ମୁହୂର୍ତ୍ତ ପାଇଁ ଆସେ। ତ ସେଥିପାଇଁ ମୁଁ କୁହେ ଯେ ସେସବୁ ଭୁଲିଯାଅ। ଆଜି ଅଛି, କାଲିକି ନାହିଁ। ସବୁଦିନ ଆମେ ଖୁସିରେ ରହିବା ପାଇଁ ଚେଷ୍ଟା କରିବା ନିଶ୍ଚିନ୍ତ। ଆମେ ଆଜି ଭଲ ଅଛି, କାଲି ଖରାପ ନିଶ୍ଚିନ୍ତ। ସେଇଭଳିଆ କଥା, ଆଜି ଖରାପ ଅଛି, କାଲି ଭଲ ନିଶ୍ଚିନ୍ତ। ତ ଏଇ କଥା ନେଇ ମାନେ ସମସ୍ତଙ୍କ କଥା କହୁଛି, କେବେ ଟେନସନ୍ ହେବନି। ସମସ୍ତଙ୍କ ଲାଇଫ୍ରେ ଭଲ ସମୟ ନିଶ୍ଚିନ୍ତ ଆସିବ। ସମସ୍ତେ ଖୁସିରେ ରହିବା, ବୁଝିଲ? ପର କଥା, ପର ଦୁନିଆ। ନିଜକୁ ନିଜେ ସୁଧାରି ଦିଅ, ପର ଆପେ ଆପେ ସାଇଡ଼ ହେଇଯିବେ ଭାଇ। କେଉଁ ଶଳା ଆଜିକାଲି ଦୁନିଆରେ କାହାରି ନୁହନ୍ତି। ଭଲ ଲାଗିଲା, ମନ ହେଲା ଇଚ୍ଛାଟେ କହିବା ପାଇଁ, ତ ଯେହେତୁ ସେୟାର କଲି, ଯଦି କେଉଁ ସାଙ୍ଗମାନେ ଦେଖୁଥିବ, ନିଶ୍ଚିନ୍ତ କମେଣ୍ଟ କରିବେ। ଯଦି ଖରାପ ଲାଗିଲା ତ କମେଣ୍ଟ କରିବ, ଯଦି ଭଲ ଲାଗିଲା ତାହେଲେ କମେଣ୍ଟ କରିବ। ନିଶ୍ଚିନ୍ତ ଜଣେଇବ। ଆପାତକ ଜଣେଇଲେ ତ ଭଲ ଲାଗିବ ନା? Thank you.